Hello friends, welcome to our YouTube channel. ଆମ ଓଡ଼ିଶା ସଂସ୍କୃତି। ଆଜି ଆମେ ଆପଣମାନଙ୍କୁ ଏକ ନୂଆ ଜାଗାକୁ ନେଇକି ଆସିଛୁ, ଯାହାକି ରାଜାରାଣୀ ମନ୍ଦିର। ଚାଲନ୍ତୁ ଏହି ଜାଗାକୁ ବୁଲିକି ଦେଖିବା ଆଉ କିଛି ଏହାର ରହସ୍ୟ ବିଷୟରେ ଜାଣିବା। ରବି ଟକି ଛକରୁ ଟଙ୍କପାଣି ରୋଡ଼ରେ 500 ମିଟର ଗଲେ ରାଜାରାଣୀ ମନ୍ଦିରଟି ପଡ଼ିବ। ଯଦି ଆପଣମାନେ ଏଠାକୁ ଆସିଲେ, ତାହେଲେ ପ୍ରଥମେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ଏବେ 20 ଟଙ୍କା ଅଛି। ତ ପରେ ତାର ମୂଲ୍ୟ ବଢ଼ିଯାଇପାରେ କି କମିଯାଇପାରେ, ସେମିତି କିଛି କହିହେବନି। ଓଡ଼ିଶା ହେଉଛି ମନ୍ଦିର ମାଳିନୀ ଦେଶ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟରେ ରାଜାରାଣୀ ମନ୍ଦିର ଅନ୍ୟତମ। ରାଜାରାଣୀ ମନ୍ଦିର ସବୁ ମନ୍ଦିର ଭିତରେ ଅନ୍ୟତମ, କାରଣ ତା'ର କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। କାରୁକାର୍ଯ୍ୟ, ଡାଳି, ମୂର୍ତ୍ତି ଏବଂ ତା'ର ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ, ସେଥିପାଇଁ ଏହା ବିଶ୍ୱବିଦିତ। ଏହା ଚାରିପାର୍ଶ୍ୱରେ ଥିବା ମନ୍ଦିରମାନଙ୍କର କାରୁକାର୍ଯ୍ୟ ଠାରୁ ଅନ୍ୟତମ। ଏହି ମନ୍ଦିର ଚତୁଃପାର୍ଶ୍ୱରେ ଲିଙ୍ଗରାଜ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର, ନାଗେଶ୍ୱର ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ଏହିସବୁ ମନ୍ଦିର ଗୁଡ଼ିକ ତା'ର ଚାରି ଚତୁଃପାର୍ଶ୍ୱରେ ବିଦ୍ୟମାନ। ସମସ୍ତ ମନ୍ଦିର ମାନଙ୍କ ମଧ୍ୟରେ ରାଜାରାଣୀ ମନ୍ଦିର ଅନ୍ୟତମ, କାରଣ ରାଜାରାଣୀ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା। ଏହି ମନ୍ଦିର ସୋମବଂଶର ରାଜା ଆଉ ରାଣୀ ତିଆରି କରିଥିଲେ। ସୋମବଂଶର ରାଜା ରାଣୀ ତିଆରି କରିଥିବା ଯୋଗୁଁ ସେହି ମନ୍ଦିରର ନାମ ହେଉଛି ରାଜାରାଣୀ ମନ୍ଦିର। ଆଉ ଗୋଟେ କିମ୍ବଦନ୍ତୀ ଅଛି, ଦୁଇଟି ପଥର ଦ୍ୱାରା ହିଁ ଏହି ମନ୍ଦିର ତିଆରି ହୋଇଛି। ଏହି ଦୁଇଟି ପଥରର ନାମ ହେଉଛି ରାଜା ଏବଂ ରାଣୀ। ଏ ରାଜାର ରଙ୍ଗ ଲାଲ ଆଉ ରାଣୀର ମନ୍ଦିର, ରାଣୀର ପଥର, ରାଣୀ ପଥର ହେଉଛି ଈଷତ୍ ଧୂସର। ଏହି ମନ୍ଦିରକୁ ବହୁ ପର୍ଯ୍ୟଟକମାନେ ଆସନ୍ତି। ଏହାର କାରୁକାର୍ଯ୍ୟକୁ ଦେଖି ମନମୁଗ୍ଧ କରନ୍ତି ଏବଂ ତା'ର ପରିବେଶକୁ ଆତ୍ମ ବିଭୋର ହୋଇ ଦର୍ଶନ କରନ୍ତି। ଏହି ମନ୍ଦିର 1100 କିମ୍ବା 1200 ବର୍ଷ ତଳର ପୁରାତନ ମନ୍ଦିର। ଏହି ମନ୍ଦିରକୁ ବହୁ ପର୍ଯ୍ୟଟକ ଆସିବା ଫଳରେ ଏହାର ମାଧୁର୍ଯ୍ୟ ବଢ଼ି ଚାଲିଛି। ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ସବୁ ମନ୍ଦିର ରହିଛି, ତା'ର ନାମକରଣ ଅଲଗା ଅଲଗା ଏବଂ ସବୁ ମନ୍ଦିରର କାରୁକାର୍ଯ୍ୟ ଅଲଗା ଅଲଗା। ସେଥିମଧ୍ୟରୁ ରାଜାରାଣୀ ମନ୍ଦିରର କାରୁକାର୍ଯ୍ୟ ଅନ୍ୟତମ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।